ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଧମାକେଦାର ଆଉ ଜବରଦସ୍ତ ସିନ୍ ଦେଖିବା ପାଇଁ ପାଇବେ, କାରଣ ଆଜି କେବଳ ଚିକିଙ୍କ ପାଇଁ ତାଙ୍କ ପରିବାର ଇଲେକ୍ଟ୍ରିକ୍ ସକ୍ ଠାରୁ ବର୍ତ୍ତିଯିବେ। ରାମ କହିବେ, ପାଣି ତ ଆମ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଯଦି ଏ ପାଣି ସେ ତାରକୁ ଛୁଇଁଯାଏ, ପୁରା ରୁମ୍ କରେଣ୍ଟ ହେଇଯିବ ଆଉ ଆମ ସମସ୍ତଙ୍କୁ ସକ୍ ଲାଗିବ। ତାପରେ ଚିକି କହିବେ, ଆମକୁ ଯାହା ହେଲେ ବି ଗୋଟାଏ କରିବା ପାଇଁ ପଡ଼ିବ। ଇଂଲିଶ ମିଡ଼ିୟମ୍ ଚିକି କହିବେ, ମୁଁ କେବେ ବି ମୋ କୁନି ଶକ୍ତିକୁ ଅଧର୍ମ ହେଉଥିବା ଜାଗାରେ ରଖିପାରିବିନି। ସେ ରୁହିର କୁପ୍ରଭାବ ମୋ ଛୁଆ ଉପରେ ପଡ଼ିବାକୁ ଦେବିନି। ଏହି ସମୟରେ ଚିକି ଗୋଟେ ବାଲି ବସ୍ତାକୁ ଦେଖିବେ। ସେ ବାଲି ବସ୍ତାକୁ ସେ ପାଣିରେ ପକାଇଦେବେ, ଯାହାଫଳରେ ପାଣିର ବେଗ ଧୀର ହେଇଯିବ। ଏପଟେ ଅର୍ଜୁନ ସମସ୍ତ ଲୋକ ଘର ଲୋକକୁ ଖୋଜୁଥିବେ। ତାପରେ ଅର୍ଜୁନ ଘର ଲୋକକୁ ଖୋଜି ଖୋଜି ଦେଖିଲା ବେଳକୁ ତାର ଆଡ଼କୁ ପାଣି ଯାଉଛି। ଅର୍ଜୁନ କ'ଣ କରିବେ? ଶୀଘ୍ର ଯାଇ ସେ ପାଣିକୁ ବନ୍ଦ କରିଦେବେ ଆଉ ସେ ତାରକୁ ବି ସେଠାରୁ ଉଠେଇ ଦେବେ। ହଁ ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।